ଆଉ ଗୋଟେ କଥା ନ କହିଲେ ଆଜି ରହିବନି ତା କଥା। ମୁଁ ଯେତେବେଳେ ବିଏ ପଢ଼ିବାକୁ ଗଲି ଗ୍ରାଜୁଏସନ୍ ବେଳକୁ ଭଦ୍ରକ କଲେଜକୁ, ସେତେବେଳକୁ ଆମ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥାଏ। ମୁଁ ଆଡ଼ମିସନ୍ ପାଇଁ ପଇସା ମୋ ପାଖରେ ନଥାଏ। ବାପା କହିଲେ, କହିଲେ ଏମିତି, ଆରେ ତୁ ଯେଉଁ ଆଇଏ ପାସ୍ କଲୁ କଲୁ, ଆଉ ତୁ ଆଉ ପଢ଼ନା, ଆଉ ଏବେ ତୋ ମାମୁଁ ସାଙ୍ଗରେ ଯା କଲିକତାର କିଛି ନା କିଛି ଗୋଟେ କାମ କରିବୁ, ଆଉ ରହିକି ତୋ ମାମୁଁ ସାଙ୍ଗରେ ତୁ ଯା କୋଲକାତାରେ ରହିବୁ, ଆଉ ମୁଁ ତୋତେ ପଢ଼େଇ ପାରିବିନି। ଆମର ଏତେ ବଡ଼ ପରିବାର ମୁଁ ଚଳେଇବି କେମିତି, ତୋତେ କେଉଁଠୁ ପଇସା ଆଣିକି ଦେବି? ମୁଁ ଆଉ କିଛି କହିନଥାଏ। ମୁଁ ସେତେବେଳେ ଭଲ ରେଜଲ୍ଟ କରିକି ଆମର ସେତେବେଳେ ତ +2 ଏବେ ସିନା +2 +3 ହେଲା, ସେତେବେଳେ ମେଟ୍ରିକ୍ ଏକାଦଶ ଶ୍ରେଣୀ ଯାଏଁ ଥିଲା। ଏକାଦଶ ପାସ୍ କରିକି ତାପରେ ଯେଉଁ ଦ୍ୱାଦଶ ଶ୍ରେଣୀ ସେଇଟା ହେଉଛି ପ୍ରି ୟୁନିଭର୍ସିଟି। ପ୍ରି ୟୁନିଭର୍ସିଟି pass କଲା ପରେ ପ୍ରି ପ୍ରଫେସନାଲ, ଯେଉଁଟାକି ଫାଷ୍ଟ ବିଏ ବୋଲି ଆମେ କହୁଥିଲୁ ବା ଫାଷ୍ଟ ବିଏସ୍ସି କହୁଥିଲୁ। ତାପରେ ପଢ଼ୁଥିଲୁ ଆମେ ସେତେବେଳେ। ଯେଉଁ +3ଟା ବର୍ତ୍ତମାନ କହୁଛନ୍ତି ସେଇଟା 2 ବର୍ଷ ଥିଲା, ଯେଉଁ ଡିଗ୍ରୀଟା 2 ବର୍ଷ ଥିଲା। ଆମେ ସେଇଆକୁ ପଢ଼ିବାକୁ ଯିବା ବେଳେ ବୋଉ ମୋତେ ଚୁପ୍ କିଣି ଲୁଚେଇକି ଦେଲା ତାର ସର୍ବଶେଷ ଗହଣା। ଆଉ ସବୁ ଦେଇସାରିଛି ସମସ୍ତଙ୍କ ପାଇଁ, ଘର ଘର ସମସ୍ତଙ୍କ ପାଇଁ ଦେଇଛି। ସେ ମୋ ଅଜା ଦେଇଥିଲେ ସେ ଗହଣା, ବାଙ୍କିଆ ହଳକ, ଗୋଡ଼ରେ ଯେଉଁ ବାଙ୍କିଆ ଆଗରୁ ସବୁ ନାଉଥିଲେ ରୂପାର ବାଙ୍କିଆ, ସେ ବାଙ୍କିଆ ହଳକ ଦେଲା ବୋଉ। ତା ଦାମ 47 ଟଙ୍କା ହେଲା। ମୋର ଆଡ଼ମିସନ୍ ଫି ହେଲା 49 ଟଙ୍କା, 2 ଟଙ୍କା ଆଉ ମୋ ସାଙ୍ଗ ଜଣେ ମୋତେ ଦେଲା। ମୁଁ 49 ଟଙ୍କାରେ ଆଡ଼ମିସନ୍ ଭଦ୍ରକ କଲେଜରେ ହେଲି ଡିଗ୍ରୀ ପଢ଼ିବା ପାଇଁ। ବୋଉର ସବୁବେଳେ ପ୍ରଯତ୍ନ କେମିତି ପିଲାଟି ଟିକେ ପଢ଼ୁ। ବହୁତ ବହୁତ ବୋଉ ମୋତେ ବହୁ ବାଟକୁ ଆଣିଛି, ଆଉ ତାର ହିସାବ ନାହିଁ। ବୋଉର କେତେ ଦୟା, କେତେ କଥା ଗଲା ବେଳକୁ ମୋତେ, ମୁଁ ସେତେବେଳକୁ ତ ଭଗବାନ ବାବାଙ୍କୁ ପାଇସାରିଲିଣି, ବାବାଙ୍କ ପାଖକୁ ଯାଏ। ବୋଉ ମଧ୍ୟ ମୋ ସାଙ୍ଗରେ, ବାପା ବୋଉ 2 ଥର ଯାଇଛନ୍ତି, ତାଙ୍କୁ ନେଇକି ସିଏ ପ୍ରଶାନ୍ତି ଯାଇକି ବାବାଙ୍କୁ ଦର୍ଶନ କରିକି ବାବାଙ୍କ କାର୍ଯ୍ୟକ୍ରମ ଦେଖିକି ମଧ୍ୟ ବହୁତ ଆନନ୍ଦିତ, ବହୁତ ଭାଗ୍ୟବତୀ ମନେ କରନ୍ତି। ବାପା ବୋଉ ଉଭୟ ମୋ ସାଙ୍ଗରେ 2 ଥର ଯାଇଛନ୍ତି। ମୋ ସ୍ତ୍ରୀ ସେତେବେଳେ ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ଆମେ ସବୁ ଯାଇକି ବାପା ବୋଉଙ୍କୁ ନେଇକି ପ୍ରଶାନ୍ତିରେ କଟଉ, ପ୍ରାୟ 20 22 ଦିନ 25 ଦିନ ଏମିତି କଟଉ। ଯାହା ହଉ ଭଗବାନଙ୍କ ଦୟାରୁ ହଁ ହେଲା କ'ଣ, ସେ ଯେଉଁ ପ୍ରଶାନ୍ତିରେ ସବୁଦିନେ ସେ ବୋଉ ଯେତେବେଳେ ବାବାଙ୍କର ଭକ୍ତ ଏକରକମ ହେଇଗଲାଣି, ସାଇ ବାବା ସାଇ ବାବା ସାଇରାମ ସାଇରାମ କହେ। ମୁଁ ଥରେ ବାବା ବୋଉ ମୋତେ କହିଲା, ମୁଁ ସେତେବେଳେ କ'ଣ କରିଥାଏ, ଭଗବାନଙ୍କ ଦୟାରୁ ଗୋଟେ ଏଭଳି ମୁଁ ସୁଯୋଗ ପାଇଲି, ବାବା ମୋତେ କୃପା କଲେ। ମୁଁ କେବଳ ଶିକ୍ଷକତା କରିବାରେ ସେତେବେଳେ ଧୁରନ୍ଧର ଥିଲି ତା ନୁହେଁ, ମୁଁ ଜଣେ ଘରୋଇ ହୋମିଓପାଥିକ୍ ଡାକ୍ତର ହିସାବରେ ମଧ୍ୟ ମୋର ବହୁତ ସୁନାମ ଅଛି। ଏ ପାଖ ଆଖର 10 ଖଣ୍ଡ ଲୋକ, ଆମ ଅଞ୍ଚଳର ଲୋକ, ଗାଁର ଲୋକ ମଧ୍ୟ ମୋ ପାଖକୁ ଆସିକି ଔଷଧ ନିଅନ୍ତି ତାଙ୍କ ପିଲା ଛୁଆଙ୍କ ପାଇଁ। ପିଲାମାନେ ମଧ୍ୟ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଯେଉଁ ଗାଁକୁ ପଶିଯିମି ସେ ଗାଁର ବୋହୂମାନେ କହିବେ, ହଁ ସାର୍ଙ୍କ ପାଇଁ ମୋ ପୁଅ ବା ଭଲ ହେଇଥିଲା, ସବୁ ବି କହନ୍ତି। ମୁଁ ହୋମିଓପାଥିକ୍ ଔଷଧ ଦିଏ, କିନ୍ତୁ ପଇସା ନିଏ ନା କାହା ପାଖକୁ, ଫ୍ରି ଦିଏ। ସେ ବାବଦରେ ଆଉ ଦିନେ ଆପଣମାନଙ୍କୁ କହିବି। ବୋଉ ଦିନେ ମୋତେ କେତେ ବୋଉର ଆଦର୍ଶ ସେଇ କଥା କହୁଛି। ମୁଁ ଗୋଟେ ମୋଟା ଖାତାର ଲେଖିକି ରଖେ, ଏଇ ଲୋକ ଆଇଲା ଏତେ ତାରିଖରେ, ଏଇ ଲୋକଙ୍କୁ ମୁଁ ଟ୍ରିଟମେଣ୍ଟ କରିବି। ଦିନକୁ ତ ଅତି କମ୍ରେ 40 45 ଲୋକ, ଆଉ ରବିବାର ଦିନ ମୁଁ ବସିକି 100 ଲୋକଙ୍କୁ ଦେଖେ, 100 ପେସେଣ୍ଟ ଦେଖେ। ଖାଇବା ପିଇବା ମୋର ସେଦିନ ବିସର୍ଜନ, ମୋର ପେଟ ପୁରିଯାଏ ଖାଲି ଲୋକଙ୍କୁ ଦେଖିକି। ଯିଏ ଆସନ୍ତି ସମସ୍ତେ ନିଅନ୍ତି, କେତେ ଆଡ଼ୁ ପାଟୁଳି, ବାଖରପୁର, ଜରାଗଡ଼ିଆ, ଡଗରପଡ଼ା, ପାଖ ଆଖ ଏଣେ ତଳେ ବାରିକପୁର ଅଞ୍ଚଳରୁ ଲୋକ ସବୁ ଆସିକି ଔଷଧ ନିଅନ୍ତି। ବହୁତ ଭଗବାନଙ୍କ କୃପାରୁ, ସାଇବାବା କୃପା। ସିଏ